ଆପଣଙ୍କ କତିକି ଆସିଛି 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 ଯଦି ଦେଖନ୍ତୁ ତାହେଲେ ଏପର୍ଯ୍ୟନ୍ତ ମତେ ସେଇ ୱାର୍ଡଟା କହିବେନି। ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ ଅଛି, ଯୋଉ ଜିନିଷଟା ରିଏଲି ସତ କଥା ଗଣମାଧ୍ୟମ କହିଲେ ଚତୁର୍ଥକୁ ବୁଝେ, ସେଇ ଜିନିଷଟାର ପ୍ରଶ୍ନ ପତ୍ର ମୁଁ ଆନ୍ସର ଦେବି। ଛତିଶଗଡ଼ରେ ଇସ୍ୟୁଜ ହେଲା ଏଇଥିପାଇଁ କି ବନ ଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା ସେତେବେଳେ ନିଶା ମରଣକୁ ସେତେବେଳେ ଡକା ଯାଇଥିଲା ଆଇଟମରେ ସେଠି ବେପାର କେହି ଦେଇ ଛତିଶଗଡ଼ରେ ନିଶା ମରଣ ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡିଶାରେ ଗୋଟେ ନମ୍ବର 1 ହଉଛି ମୁଁ, ସେଥିପାଇଁ ମତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକା ଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। କିନ୍ତୁ ଯେହେତୁ ଆଗ ଧାଡ଼ିରେ ହଉଛି ଆଇଟମ ଗାର୍ଲ ମୁଁ, ସେଥିପାଇଁ ନାଁଟା ହଉଛି ମୋର ହିଁ ଆସୁଛି। କଣ ଦେଖେବି ଅଶ୍ଳୀଳ? ଅଶ୍ଳୀଳ କହିଲେ କାହାକୁ ବୁଝାଏ? ମତେ ଗୋଟେ କଥା କହିଲେ, ଯଦି ମୁଁ ଘର ଭିତରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳ କୁହାଯାଏ, ଯଦି ମୁଁ ମଞ୍ଚ ଉପରେ ସେକ୍ସ କରନ୍ତି ତାହେଲେ ତାକୁ ଅଶ୍ଳୀଳତା କୁହାଯାଏ। ମୁଁ ନାଚୁଛି, ମୁଁ ଗୋଟେ ପ୍ରଫେସନାଲ ନାଚବାଲି, ମୁଁ ଗୋଟେ ନାଚବାଲି, ମୁଁ ଗୋଟେ କଳାକାରଟେ, ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି। ଅଙ୍ଗ କୋଉଠି ପ୍ରଦର୍ଶନ କଲି? କୋଉଠି ଭିଡିଓ କୋଉଠି କୋଉ ମଞ୍ଚରେ ହେଇଥିବ? ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ କରେ। ଉପରଟା ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସଟା ଖସିଯିବ ବୋଲିକି, ସେଇ ଜିନିଷଟା ଆପଣ ଦେଖିଦେବେ। କେବେ ଦେଖିଛ ମୁଁ ତଳ ଖୋଲିକି ନାଚିବାର କେବେ ଦେଖିଛ କି? ସେଇଟାକୁ ବେଶୀ ଅଶ୍ଳୀଳ କୁହାଯାଏ। ଉପରେ ମୁଁ ନାଚିଲେ ମୁଁ ତ ନାଚ ଉପରେ ରୁହେ ନା, ମୁଁ କଣ ଜାଣେ ମୋ କଷ୍ଟ୍ୟୁମ ଉପରେ ଧ୍ୟାନ ଦିଏ କି? ମୁଁ ଦିଏନି କଷ୍ଟ୍ୟୁମ ଉପରେ ଧ୍ୟାନ ଦବା କଥା କି? ନାଚିଲା ବେଳେ ଡେଫିନେଟଲି ଉପରକୁ ଧ୍ୟାନ ଦବା କଥା, କିନ୍ତୁ ଯେହେତୁ ମୁଁ ନନଷ୍ଟପ ଷ୍ଟେଜ କଭର କରେ, ସେଥିପାଇଁ ମୋର ଧ୍ୟାନ ରୁହେନି। ମୁଁ ତ ଅଡିଏନ୍ସ କୁ ଏଣ୍ଟରଟେନମେଣ୍ଟ କରିବାର ଥାଏ, ଆଉ କେତେବେଳେ ମୁଁ ଧ୍ୟାନ ଦେବି କଣ? ବହୁତ ଡ୍ୟାନ୍ସର ଅଛନ୍ତି ଯୋଉମାନେ ଦେଖେଇକି ଧରିକି ପେଣ୍ଡାଲ ଉପରେ ବୁଲନ୍ତି, ସେମାନଙ୍କର ନାଁ ଆସେନି। ନିଶା ମରଣ କୋଉଠି କଣ ହଗିଦେଲା, କୋଉଠି ପାଡିଦେଲା, ଛିକିଦେଲା, ସେଇ ଜିନିଷଟାକୁ ନେଇକି ବଡ ଇସ୍ୟୁଜ କରାଯାଏ, ଯେମିତି ଓଡିଶାରେ କରୁଛନ୍ତି, ବର୍ତ୍ତମାନ ଏବେ ଛତିଶଗଡ଼ରେ ଚାଲିଛି। କିଏ? ମୁଁ ବାରବାର ଖୋଲୁଛି ଉପର, ଲୋକ କହୁଛନ୍ତି, ତମେ କହୁନ ତ? ହଁ, ତମେ କହିବା ବି ଦରକାର ନାହିଁ। ଉପର ଯୋଉ ଖୋଲିବା କଥା କହୁନାହାନ୍ତି, ମୁଁ ନାଚିଲା ବେଳେ ମୋ ଉପରଟା ଖସି ଯାଉଛି, ମୁଁ ଖୋଲୁନି। ମୋ ଜିନିଷ ଗୁଡାକ ବଡ ବଡ, ମୋ ସାର୍ଟ ପାଉନି ବୋଧେ, ସେଥିପାଇଁ ଖୋଲି ଯାଉଛି। ସବୁ ଜାଗାରେ ଆପଣଙ୍କର ଖସି ଯାଉଛି? ସବୁ ଜାଗାରେ ତ ମୁଁ ଏମିତି କରୁନି, ସବୁ ମଞ୍ଚରେ କଣ କରୁଛି କି? ଯୋଉ ମଞ୍ଚରେ କେତେବେଳେ କଣ ଖୋଲିଯିବ ମୁଁ କଣ ଜାଣିଛି କି? ଆଗଟା କେତେବେଳେ ଦେଖାଯିବ ସେଟାକୁ ମୁଁ ଜାଣିଛି? ମୁଁ ତ ନା ଜାଣି ଶୁଣି ଦେଖଉନି ନା। ଆପଣ ଜାଣିଥିବେ ଯେ ଆପଣଙ୍କ ସାମ୍ନାରେ ପରିବାର ନେଇକି ଲୋକ କରିବେନି, ଆପଣ ନୃତ୍ୟ ପ୍ରଦର୍ଶନ କରିବି, କାହିଁକି କରିବେନି? ଛତିଶଗଡ଼ ମତେ ବ୍ୟାନ୍ କରିଛନ୍ତି କି? କୋଉଠି ମତେ ଲେଟର ଆସିଛି କି? ଏପର୍ଯ୍ୟନ୍ତ କୌଣସି ଲେଟର ଆସିନି ନା ମତେ। ମନ ଇଚ୍ଛା କଣ ନ୍ୟୁଜ ବଜେଇ ଦେଲେ ହବ କି? କିଏ କଣ କହିଦେଲେ କି ମନ ଇଚ୍ଛା ସେଇଟା ହବ କି? ସେଟା ତ ହବନି ନା। ଯେତେବେଳେ ନାଚ କରୁଛନ୍ତି, ଆପଣ ଦେଖୁଛନ୍ତି ସାମ୍ନାରେ ପିଲାଠୁ ଆରମ୍ଭ କରିକି ତାଙ୍କ ଫ୍ୟାମିଲି ବି ବସୁଛନ୍ତି। ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ନିଶା ମରଣ ଆସୁଛି ବୋଲି ଡିକ୍ଲେୟାର ହଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ? କାହିଁକି ଯିବେନି ଫ୍ୟାମିଲି? ଟୋକା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯୋଉ ସ୍ତ୍ରୀ ଲୋକ ମାନେ, ଭଦ୍ର ମହିଳା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯୋଉମାନେ ଗଲୁଆ, ସେଇମାନେ ଚିଆରେ ଟିକେ ପକେଇଦବା, ଏଇଟା ଟିକେ ପକେଇଦବା, କାଲି ସକାଳେ ଆମେ ସୋସିଆଲ ମିଡିଆରେ ଆମେ ହାଇଲାଇଟ ହେଇଯିବା ନିଶା ମରଣ ନାଁ ନେଇକି। ନିଶା ମରଣ ନାଁକୁ ନେଇକି ଓଡିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି। ଗୋଟେ ମାଧ୍ୟମ, ନିଶା ମରଣ ଏମିତି ଗୋଟେ ବ୍ରାଣ୍ଡ, ସେଇଟା ଗୋଟେ ମାଧ୍ୟମ। ଠିକ କଥାଟେ ପୁଅ କହିଛି। ଆଉ ବଲିଉଡରେ ବି ଅଶ୍ଳୀଳତା ହଉଛି। ଏଇଠି ଯେତେବେଳେ ମୁଁ ନାଚୁଛି, ଲୋକମାନେ କହୁଛନ୍ତି ନିଶା ମରଣ ଅଶ୍ଳୀଳତା ନୃତ୍ୟ କରୁଛି ବୋଲିକି। ଜାଣି ଶୁଣିକି ମତେ ବଦନାମ କରୁଥିବା ଲୋକ ଯିଏ, ଭିତରେ ସେ ଠିକ ଖାଉଥିବ। ବିନା ଅଶ୍ଳୀଳତାର ନୃତ୍ୟ କରିବ କାହିଁ କରିବନି? ମୁଁ କହିଲି ମୁଁ ଗୋଟେ ପ୍ରଫେସନାଲ ନାଚବାଲି, ମୁଁ ଚାହିଁଲେ ବି ଶାଢୀ ପିନ୍ଧିକି ନାଚିପାରେ, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରେ, ମୁଁ ଚାହିଁଲେ ହଡରେ। ମୁଁ ତ ସବୁ ମଞ୍ଚରେ ହଡ ଖାଲି ପିନ୍ଧି ନାଚୁନି, ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ ପିନ୍ଧିକି ବି ନାଚୁଛି। ଭିଜୁଆଲ ମୋ କତିରେ ନିଜେ ନିଜେ କେବେ ଖୋଲିବାର ଦେଖିଛନ୍ତି କି? ଯଦି ଦେଖେ ଭାଇରାଲ ଯଦି, ତାହେଲେ ତାକୁ ବଜାଅ। ଯୋଉ କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଥିବି ବଜାଅ, କୋଉ ଜାଗାରେ ଖସି ଯାଇଥିବ ସେଇଟା କବ ମାନିବି। ଅନ୍ୟମାନେ ଖୋଲୁଛନ୍ତି, ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମରଣ ଜାଗା ନେବା ପାଇଁ। ସେଥିପାଇଁ ସବୁ ସର୍ବଶେଷରେ ନିଶା ମରଣ ଆଗ ଧାଡ଼ିରେ ଆସି, ଯେହେତୁ ନିଶା ମରଣ ନେମ୍ ଫ୍ରେମକୁ ନେଇକି ନିଶା ମରଣ ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମରଣ ଖୋଲିଦେଲେ, ନିଶା ମରଣ ଅଶ୍ଳୀଳ କରିଦେଲେ, ନିଶା ମରଣ ପୁରେଇ ଦେଲେ, ଏଇଆ ହିଁ କରିବେ। ନିଶା ମରଣ ପୁରା ଓଡିଶାର ହଟ, ମାନେ ଅଲଗା ପ୍ରକାର ହଟ। ଆରେ ସ୍ପଷ୍ଟ ଶୁଣ, ବଦନାମୀ ତ ହଉଛି ଆଜିକାଲି, ତ ବଦନାମୀ ହଉନି, 5 ବର୍ଷ ହେଲାଣି ବଦନାମୀ ହଉଛି। ମୁଁ ଯେତେ ଚାହୁଁଛି ଲିପ୍ତ ହବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି। ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସିକି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି? ସବୁବେଳେ ସୋଦା ଅପମାନ ନିନ୍ଦା ବେଜିତ କିଏ ସହିବ? ଆରେ କଷ୍ଟ ହବନି କେମିତି କଣ? କଷ୍ଟ ହଉଛି, ହେଲେ ବି ମୁଁ କଣ କରିବି? ବାହାଡ ମେ ଯାଉ କଥା କିଏ ବୁଝିବ? ଦୁଃଖ ଭଗବାନ ବୁଝିବେ, ନହେଲେ ତମେ ବୁଝିବ। ତମେ ତ ଗୋଟେ ଅଛ, ଆଉ କଣ?